ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ଆର୍ସିସି କ୍ରିକେଟ୍ କ୍ଲବ୍କୁ। ଆସନ୍ତୁ ଦେଖିବା ଆଜି କାଳବୈଶାଖୀର ଦ୍ରୁତ ପ୍ରହାରରେ ଆମର ପିଚ୍ଟା କ୍ଷୟପତି ପହଞ୍ଚାଇଛି। ଦେଖନ୍ତୁ ପିଚ୍ରେ ପୁରା ମାଟି। ଆଜି ଆମର କ୍ଲବ୍ ମେମ୍ବରମାନେ ମିଶିକି ଏଠାରେ ବାଲି ପକାଇଛନ୍ତି। ଆଉ ଏପଟେ ତ ଆପଣଙ୍କୁ ମୁଁ କହିବାକୁ ଚାହେଁ, ପୂର୍ବରୁ ଏଠାରେ ଯେଉଁ ପଡ଼ିଆରେ ଘାସ ଘାସ ଧୁମ ଧୁମ ଥିଲା, ତାହା ହଟାଇକି ଏଠାରେ ମାଟି ଗଦା ହେଇଥିଲା। ଆଉ ଯାହାକି ମାଟି ଆମର ଡ୍ରୋଜର୍ରେ ସେପଟକୁ ଟ୍ରାନ୍ସଫର୍ କରାଯାଇଛି। ଆଉ ମୁଁ ଦେଖିଦେବାକୁ ଯାଉଛି ଯେ ଥରେ ମ୍ୟାଚ୍ ହୋଇଥିଲା ଯେ ଏଠାରେ ପୁରା କାଦୁଅ ହୋଇଯାଇଥିଲା ପାଣିରେ, ତାହା ଯୋଗୁଁ ଆମେ ଏଇଥରକ ଯେଉଁ ମ୍ୟାଚ୍ ହେଲା ସେଇଥିପାଇଁ ଆମେ ଏଠାରେ ବାଲି ପକାଇ ଦେଇଛୁ। ଏବେ ଆସିବା ଆମେ ଲେଗ୍ ସାଇଡ଼୍। ଲେଗ୍ ସାଇଡ଼୍କୁ ଯିବା ପୂର୍ବରୁ ମୁଁ ଦେଖାଇଦେବାକୁ ଚାହୁଁଛି ଯେ ଆମ ପିଚ୍ର ଆଜି ଆମ ପିଚ୍ର ଆଜି ଟୁର୍ଣ୍ଣାମେଣ୍ଟ ଥିଲା। ଯେଉଁ ଟୁର୍ଣ୍ଣାମେଣ୍ଟରେ ଆଜି କେବଳ 16 ଟିମ୍ ଆସିଥାନ୍ତେ, ଅଂଶଗ୍ରହଣ କରିଥାନ୍ତେ ଏବଂ ଦେଖିଥାନ୍ତି ଯେ ଆମେ ବହୁତ ସକାଳର ଯେପରି ଖରା ଥିଲା ଆମକୁ ଲାଗିଲା ଯେ ଆଜି ବର୍ଷା ହୋଇନପାରେ। ହେଲେ କ'ଣ କରିବୁ, ଯାହା ହେଲା ବର୍ଷା ଆଉ କ'ଣ, ଆମର ଉପରୁ ଟେକିକି ଆଣିବୁ ଦେଖ। ଆଉ ଯାହା ହେଲା ଏଇତକ ଆମେ ଆସିକି ଏପଟୁ ଏମିତି ଗାର ଟାଣି ଦେଇଛୁ। ଆଉ ଆମର ପ୍ଲେୟର୍ମାନେ ଏପଟେ ନାଁ ଲେଖିଦେଇଛନ୍ତି ଆମର ଏମ୍ଆର୍ସିସି ଦେବା ଦେଖ, ମାନେ ଯାହାର କନଫର୍ମ ଦେଖିବାକୁ କହିଲେ ଆପଣଙ୍କୁ ଅଫ୍ସାଇଡ଼୍ର କନଫର୍ମ ଦେଖିବାକୁ ପଡ଼ିବ, ଆପଣ ନିଜେ ପଢ଼ିପାରିବେ। ଆଉ ମୁଁ ଯଦି ପଢ଼ିପାରୁନାହାନ୍ତି ତାହେଲେ ମୁଁ କହିଦେଉଛି, ମା ରୁଦ୍ରକାଳୀ କ୍ରିକେଟ୍ କ୍ଲବ୍କୁ ଆଉ ଥରେ ଆପଣଙ୍କୁ ସ୍ୱାଗତ।